लाटिन सरकार रखिଛନ୍ତି ବୋଲରେ କହୁନା କହୁଛି ବା ସରକାର ଗୋଟେ ଟାୟାର ଧରି ବସିକି ରାସ୍ତାରେ ହକ କରିବା ଆବେଦନ କରିଲେ ସରକାର ଆବେଦନ କରାଯାଉଛି ଯେ କି ପ୍ରତ୍ୟେକ ବୋଲରରେ ଖଣ୍ଡ ଖଣ୍ଡ ପାଇଖାନା ଦରକାର। ଆଉରେ ବାଥରୁମ ଏଣ୍ଡିକା ଭିତରେ ବାଥରୁମ ତ ହେଲା ସାଇକେଲରେ ତାର କଭର ନାହିଁ ଛତା ଖଣ୍ଡ ଖଣ୍ଡ ଦଉ ସିଷ୍ଟମ କରି ଆଉ କଣ ଦରକାର ମାନେ ସେବା କରନ୍ତି। ତମେ କଣ କହିଲେ ଗୋଟେ ଦରକାର ସାଇକେଲରେ ପେଟ୍ରୋଲ ସିଷ୍ଟମ କର କିରୋସିନରେ ଷ୍ଟାର୍ଟ କର ଡିଜେଲରେ ଚାଲନ୍ତୁ ଆଉ ତାର ତିନିଟା ଆଇଟମ ଆମର ଯେମିତି ଗଛ କଟା ମେସିନ ଉଡ଼ିବ ପେଟ୍ରୋଲରେ ସିଷ୍ଟମ କର ଘର ଛପନ ନେଲା ବେଳକୁ ଛିଣ୍ଡି ପଡୁଛି ପୋଡ଼ା ମୋବିଲି ପଡୁଛି ସବୁ ମିଶେଇ ଗୋଟେ ତେଲ ଦିଆ ଯାହାଫଳରେ ଲୋକମାନେ ଜାଣିବେ ଗୋଟେ ନୂଆ ସରକାର ଆସିଲେ ଲୋକଙ୍କ ସେବା 5 ଲିଟର ତେଲରେ 2 ଲିଟର ପାଣି ମିଶେଇକି ଚଲେଇବା ବ୍ୟବସ୍ଥା କରନ୍ତୁ ସେଇ ଇଞ୍ଜିନଟା ତୁରନ୍ତ ବାହାର କରନ୍ତୁ ନା